ତ ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି ଯେ ତ ସେ ମଉସା ମାଉସୀ ଆସିଛନ୍ତି। ତ ତାଙ୍କର ଭାଉଜ ମାନେ ତାଙ୍କର ଯା ଜଣେ ଯାଇଥିଲେ ବେଙ୍ଗଲୋର ବୁଲିବାକୁ ଯାଇଥିଲେ ବା? ବେଙ୍ଗଲୋର ଯାଇଥିଲେ। ଆଉ ତ ବେଙ୍ଗଲୋର ଆସିବା ବାଟରେ ତ ମାଉସୀ ଜଣେ ମିସିଂ ହେଇଯାଇଛନ୍ତି। ମାନେ ସେ ଷ୍ଟେସନରେ ସେ ଓହ୍ଲେଇ ପଡିଛନ୍ତି ଆଉ ଟିକେ ତାଙ୍କର ଟିକେ ମାଇଣ୍ଡ ପ୍ରୋବ୍ଲେମ ବି ଅଛି। ତ ସେ ସେଥିପାଇଁ ସେ ଷ୍ଟେସନରେ ଓହ୍ଲେଇ ପଡିଥିଲେ ଆଉ ସେ ଘରକୁ ଫେରିବାର ବାଟ ପାଉନାହାନ୍ତି। ତ ତାଙ୍କର ଘର ହଉଛି ବର୍ଦ୍ଧା ପଞ୍ଚାୟତ ଆଉ ବିଷ୍ଣୁପୁର ଗାଁ। ବିଷ୍ଣୁପୁର ଗାଁ। ତ ଯଦି ଆପଣମାନେ କେହି ତାଙ୍କ ଯୋଗାଯୋଗ କରନ୍ତି, ମୁଁ ସ୍କ୍ରିନରେ ଫଟୋ ମଧ୍ୟ ଦେଇଦେବି। ଆଉ ଯଦି କେହି ତାଙ୍କର ଠିକଣା ପାଇଲେ ତ ନିହାତି ଯୋଗାଯୋଗ କରିବେ। ସିଏ ଓହ୍ଲେଇ ପଡିଥିଲେ କୋଉ ଷ୍ଟେସନ କହିଲେ କି? ବିଜୟ। ବିଜୟନଗର ନା କଣ? ବିଜୟ, ହଁ, ବିଜୟ। ତ ବିଜୟନଗର ଷ୍ଟେସନରେ ସେ ଓହ୍ଲେଇଥିଲେ। ତ ତାଙ୍କର ମୁଁ ଫୁଟେଜ ମଧ୍ୟ ଦେଇ ଦଉଛି। ସେ କଲେକ୍ଟ କରିଥିଲେ ସେଠି ଷ୍ଟେସନରୁ। ଆଉ ସେ ସେଠି ଓହ୍ଲେଇ ପଡିଛନ୍ତି ଆଉ ମିସିଂ ଅଛନ୍ତି ଆଉ ମାନେ ବାଟ ପାଉନାହାନ୍ତି ଘରକୁ ଫେରିବାର। ତାପରେ ସେ ବି ହିନ୍ଦୀ କି କିଛି ମାନେ ଲାଙ୍ଗୁଏଜର ଭାଷା ମଧ୍ୟ ଜାଣିନାହାନ୍ତି। ତ ବହୁତ ଅସୁବିଧାରେ ମଧ୍ୟ ସେ ଥିବେ। ଯଦି ଆମର କେହି ଓଡ଼ିଆ ଭାଇ ଭଉଣୀ ମାନେ ବି ସେଠି ଥାଆନ୍ତି, ଯଦି ଏଇଭଳି ଫଟୋ କିମ୍ବା ଏଇଭଳି ଲୋକଙ୍କୁ ଆପଣମାନେ ଦେଖିବାକୁ ପାଆନ୍ତି, ତ ନିହାତି ଆମ ସହିତ ଯୋଗାଯୋଗ କରିବେ। ମୁଁ ଯୋଗାଯୋଗ ନମ୍ବରଟା ବି ଦେଇଦେଉଛି। ଆଉ ମାନେ 2 ଦିନ ହବ ସେ ମିସିଂ ଅଛନ୍ତି ଆଉ ଘରେ ମଧ୍ୟ ବହୁତ ସିଚୁଏସନରେ ବହୁତ ଖୋଜାଖୋଜି ପରେ ବି ତାଙ୍କ ଠିକଣା ସେ ପାଇପାରୁନାହାନ୍ତି। ତ ଯଦି ଆପଣମାନେ କେହି ତାଙ୍କ ଠିକଣା ପାଆନ୍ତି, ଦୟାକରି ଯୋଗାଯୋଗ କରିବେ ସ୍କ୍ରିନରେ ଥିବା ନମ୍ବରରେ। ତ ତାଙ୍କ ଗାଁ ହେଉଛି ବରଦା ପଞ୍ଚାୟତରେ। ତ ଆପଣମାନେ ପ୍ଲିଜ୍ ତାଙ୍କୁ ଯଦି ପାଆନ୍ତି, ଟିକେ ହେଲ୍ପ କରିବେ। ନମସ୍କାର। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସିସିଟିଭି ଫୁଟେଜ୍, ଯାହାକି ବିଜୟନଗରର ଯେତେବେଳେ ଟ୍ରେନ୍ ପାସ୍ କରିଯାଇଛି। ତ ତାପରେ ମାଉସୀ ଓହ୍ଲେଇକି ତ ଖୋଜାଖୋଜି କରିଛନ୍ତି, ତ ପାଇନାହାନ୍ତି। ତ ତାପରେ ଆମେ ତାଙ୍କର ସିସିଟିଭି ଫୁଟେଜ୍ ଆଉ ପାଇପାରୁନାହୁଁ। ଆଉ ସେ ତାପରେ କୁଆଡ଼େ ଗଲେ, କ'ଣ କଲେ? ତ ଯଦି ଆପଣମାନଙ୍କୁ କାହା ସନ୍ଧାନରେ ଆସୁଛନ୍ତି, ତ ପ୍ଲିଜ୍ ଦୟାକରି ହେଲ୍ପ କରନ୍ତୁ ଆଉ ଏଇ କଣ୍ଟାକ୍ଟ ନମ୍ବରରେ ଦୟାକରି କଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଆପଣମାନେ ଦେଖିଲେ ଆଉ ତାଙ୍କୁ ମଧ୍ୟ ଜାଣିପାରୁଥିବେ। ଆଉ ଯଦି ସେଠିକାର ଲୋକମାନେ କେହି ତାଙ୍କ ଠିକଣା ପାଆନ୍ତି, ପ୍ଲିଜ୍ ଯୋଗାଯୋଗ କରିବେ। ମାନେ ବହୁତ ଅସୁବିଧାରେ ଅଛନ୍ତି ତାଙ୍କ ଫ୍ୟାମିଲି, ବହୁତ ଖୋଜାଖୋଜି କଲେଣି। ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି, ବିଜୟନଗର ଷ୍ଟେସନରେ ସେ ହଜି ଯାଇଛନ୍ତି। ଆଉ ତ ଏମିତି କୌଣସି ପ୍ରୋବ୍ଲେମ୍ ହେଇଥାଇପାରେ। ମଉସା ଆଉ ମାଉସୀ ସେ ଦୁଇ ଜଣ ଯାଇଥିଲେ। ମଉସା ଶୋଇ ପଡ଼ିଥିଲେ ଆଉ ସେ ମାଉସୀ ଓହ୍ଲେଇ ଯାଇଥିଲେ ବାହାରକୁ, ବୋଧେ କୌଣସି ପାଣି ଆଣିବା ପାଇଁ, କୌଣସି ଗୋଟେ ଜିନିଷ ଆଣିବା ପାଇଁ ବୋଧେ ବାହାରକୁ ଯାଇଛନ୍ତି। ଓ ବୋଧେ ତାପରେ ଗାଡ଼ି ଛାଡ଼ି ଦେଇଛି ଆଉ ତାଙ୍କୁ ପାଇପାରି ନାହାନ୍ତି କେହି। ଆଉ ଭିଡ଼ିଓ କ୍ଲିପ୍ଟି ଆମେ ପାଇଲୁ ବହୁ କଷ୍ଟରେ। ଆଉ ଯଦି ଆପଣମାନେ କେହି ତାଙ୍କୁ ଦେଖିବେ କି କୋଉଠି ଆପଣ ଜାଣିପାରିଲେ ସେଇ ବୋଲି ଫଟୋରେ, ତ ଯଦି ଆମର ଓଡ଼ିଆ ଭାଇ ଭଉଣୀମାନେ ସେଇଠି କୋଉଠି ବିଜୟନଗର ଷ୍ଟେସନରେ ରହୁଥିବେ, ସେ ପାଖ ଏରିଆରେ, ତ ଯଦି ଆପଣମାନେ କେହି ତାଙ୍କର ଠିକଣା ପାଆନ୍ତି, ତ ପ୍ଲିଜ୍ ଦୟା କରିକି ଆମ ସହିତ ଯୋଗାଯୋଗ କରିବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ। ସେ ବି ଓଡ଼ିଆ ଭାଷା ଛଡ଼ା ଆଉ କିଛି ବି ଜାଣନ୍ତିନି। ତ ପ୍ଲିଜ୍ ଆପଣମାନେ ହେଲ୍ପ କରିବେ।